କାଠିମରା ମଲ୍ଲିପୁରରେ ଅନ୍ନ ଡାଲେମା ପୁରା ବାଡିଆ ଡାଲେମା ଯୋଉଠି ଲଙ୍କା ଗାଣ୍ଡି ପୋଡିବ ସେମିତିକା ପୁରା ଗୁଆ ଘିଅରେ ଦେଶୀ ପୋଟଳର ଛେନା ବୋଲ। ଯଦି ହବାକୁ ଚାହୁଁଛ କଲ ବୋଲ ଖାଇଦିଅ ତମେ ଛେନା ବୋଲ। କଲିକତିଆ ପାମ୍ପଡ଼ କଣ ଭାଇ ସ୍ପେଶାଲ ସାଲାଡ ଆଜି ବନି ଆଇଛି କଣ ଆଣୁଛ? ଦେଖ ଲାଷ୍ଟକୁ ମିଠା ଖୁଆଇବି ରୋଷେଇ କଲି ମିଠା ଖୁଆଇବି। ସମସ୍ତଙ୍କୁ ନମସ୍କାର। ଆଜି ଆମେ ଭୋଜି କରୁଛୁ ସଂକ୍ରାନ୍ତି ଭୋଜି। ଧଉଳିରେ ବି ସେଇଟା ହଉଛି। ଆଉ ଯେହେତୁ ସମସ୍ତଙ୍କର କାମ ପଡୁଛି ଆଉ ବି ବାହାଘରିଆ ବହୁତ ଭୋଜି ଥିଲା ସେଥିପାଇଁ ଭୋଜି ହେଇପାରୁନି। ଆମର ପ୍ରତି ମାସରେ ସଂକ୍ରାନ୍ତିରେ ଭୋଜି ହଉଛି। ଆଉ ଆଜି ଆସନ୍ତୁ ଦେଖନ୍ତୁ ଭୋଜିରେ କଣ କଣ ଆଇଟମ ହେଇଛି। ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବର୍ତ୍ତମାନ ଆମର ପରିବା କଟା ଚାଲିଛି। ଦେଖନ୍ତୁ ପରିବା ମାନେ କାଟୁଛନ୍ତି। ନାଁ କହିଦିଅ। ଚିନ୍ମୟ ବରାଳ ଦେଖନ୍ତୁ କାଳନ୍ତି ବରାଳ ଭୋଜି ମଝିରେ ଥିଲା ଆମର କୋଲ୍ଡ କଫି ଷ୍ଟାର୍ଟର ଆଇଟମ୍ ଆଉ ନଳି ଥିଲା ତାକୁ ଖାଇକି ବହୁତ ମଜାମସ୍ତି କରିଥିଲୁ। ଦେଖନ୍ତୁ ଆମର ଭୋଜି ଅଧା ହେଲେ ଲାଷ୍ଟକୁ ଆଇଛନ୍ତି। ଯିଏ ଆମର ଲାଷ୍ଟକୁ ଆସିବ ମାଜିବାକୁ ପଡିବ ବୋଲି ଆମ ପାଇଁ ରସଗୋଲା ଆଣିକି ଆସନ୍ତି। ଦେଖେଇ ଦିଅ କୋଉ ରସଗୋଲା ଇଏ? ବାଉରିଆ ସାଗ ରସଗୋଲା ହଁ। ବାଉରିଆ ବେହେରା ବେହେରା କୋଲ୍ଡ କଫି ବହୁତ ମସ୍ତ ଲାଗୁଛି। ଆମର ପାମ୍ପଡ଼ ଛାଣୁଛନ୍ତି ସୂର୍ଯ୍ୟକାନ୍ତ। ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ ମୁଁ ସେଥିପାଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବାଡ଼ିଆ ଡାଲମା ଛେନା ବଲ ପୋଟଳର ରେସିପି ଆଉ ଆପଣମାନଙ୍କୁ କୋଲ୍ଡ କଫିର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ସାଲାଡ କରୁଛନ୍ତି ସୁମନ୍ତ। ସ୍ପେଶାଲ କାକୁଡ଼ିଟା ହେଇଛି। ଫାଇନାଲି ଆମର ଏବେ ରୋଷେଇ ସରିଲା। ଏବେ ଆମେ ଖାଉଛୁ। ରହୁଛି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବା। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରିବେ। ଟେଷ୍ଟ ଜବରଦସ୍ତ ବଢିଆ ହେଇଛି। ବହୁତ ବଢିଆ। ହାଲକା ହାଲକା ନା ରାଗା ନ ଖାଇକି ମତେ ବାସ୍ନାରୁ ଜାଣିଛି ଏତେ ଟେଷ୍ଟ ହେଲାଣି। ଖାଇଲେ କଣ ହବ? ଏଇ ଛୁଆର ଦେଖ ପଇସା ପୁରା ବସି ଲାଗିଯାଇଛି। ପଇସା ପୁରା ଖାଇଲା ପାର୍ସଲ ନେଇଯାଇଛି। ସ୍ତ୍ରୀ ନାହିଁ ଦେଖୁଛନ୍ତି କେତେ ଲୋକ ପାର୍ସଲ। तेजस्वी लोग हैं हमारे पास, कितने शानदार विचार रखते हैं।